ଧରା ପଡ଼ିଲେ ଦୁଇ ବିହାରୀ କୁଖ୍ୟାତ ଅପରାଧୀ। ବିହାରରୁ ଯାଇ ଦୁଇ ଅପରାଧୀଙ୍କୁ ଟେକି ଆଣିଲା ପୋଲିସ। ଗୁଳି କରି ଫେରାର ହୋଇଯାଇଥିଲେ ଏହି ଦୁଇ ସାର୍ପ ସୁଟର। ପୋଲିସ ହାତରୁ ଖସି ଯାଇପାରିଲେ ନାହିଁ। ଓଡ଼ିଶାରୁ ଫେରାର ହୋଇଥିଲେ ବି ଟେକି ଆଣିଲା ପୋଲିସ। ଗୁଳି କରି ଫେରାର ହୋଇଯାଇଥିଲେ। ପୋଲିସକୁ ଚକମା ଦେଇ ଖସି ଯାଇଥିଲେ ଦୁଇ ଅପରାଧୀ। ଏବେ ବିହାରରୁ ଯାଇ ବାନ୍ଧି ଆଣିଛି ପୋଲିସ। ଧରାପଡ଼ି ଯାଇଛନ୍ତି ଦୁଇ ବିହାରୀ ସାର୍ପ ସୁଟର। ଏହି ଦୁଇ ଜଣଙ୍କୁ ସୁପାରି କିଲିଂ ପାଇଁ ଡକାଯାଇଥିଲା। ରାଜନେତାଙ୍କୁ ହତ୍ୟା କରିବା ପାଇଁ ବିହାରୀ ସାର୍ପ ସୁଟରଙ୍କ ସହ ହୋଇଥିଲା ଡିଲିଂ। ହଁ ଆଜ୍ଞା, ପିତବାସ ହତ୍ୟା ଘଟଣାକୁ ନେଇ ଆସିଛି ନୂଆ ତଥ୍ୟ। ଯେଉଁ ଅପରାଧୀମାନେ ଗୁଳି କରି ଫେରାର ହୋଇଯାଇଥିଲେ, ସେମାନଙ୍କୁ ବାନ୍ଧିଛି ପୋଲିସ। ଖୋଜି ଖୋଜି ଯାଇ ବିହାରରୁ ଟେକି ଆଣିଛି। ପିତବାସଙ୍କୁ ହତ୍ୟା ପାଇଁ ବିହାରୀ ସାର୍ପ ସୁଟରଙ୍କ ସହ ଡିଲିଂ ହୋଇଥିଲା। ବିହାରରୁ ଡକାଇ କରାଯାଇଛି ହତ୍ୟା। ପିତବାସଙ୍କୁ ନେଇ ଦିଆଯାଇଥିଲା ସାର୍ପ ସୁଟରଙ୍କୁ ସମସ୍ତ ତଥ୍ୟ। କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି ଘରକୁ, ଏହି ସୁଟରମାନେ ସବୁ ଜାଣିଥିଲେ। ସୂଚନା ମୁତାବିକ, ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଥିବା ସୂଚନା ମିଳିଛି। ଯେଉଁମାନେ ରାସ୍ତାରେ ଅଟକାଇ ଆଇନଜୀବୀ ପିତବାସଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ, ସେମାନଙ୍କ ପାଖରେ ଯାଇ ପୋଲିସ ପହଞ୍ଚି ଯାଇଛି। ବିହାରରେ ଲୁଚିକି ରହୁଥିବା ବେଳେ ସେମାନଙ୍କୁ ଗଞ୍ଜାମ ପୋଲିସ ବାନ୍ଧି ଆଣିଛି। ଯଦି ଦେଖିବା, ଓକିଲ ପିତବାସ ବ୍ରହ୍ମପୁରରେ ବାଲି ଚୋରାଚାଲାଣ ବନ୍ଦ କରିବାକୁ କେତେ ଜାଗାରେ ପିଟିସନ କରିଥିଲେ, ଯାହାକୁ ନେଇ ବାଲି ମାଫିଆଙ୍କ ଟାର୍ଗେଟରେ ରହିଥିଲେ ପିତବାସ। ସେହିପରି ସରକାରୀ ଦୁର୍ନୀତି ନେଇ ଆରଟିଆଇ ତଥ୍ୟ ମାଗିଥିଲେ ପିତବାସ। କିଛି ପ୍ରଭାବଶାଳୀ ଅପରାଧୀଙ୍କ ସହ ତାଙ୍କର ତିକ୍ତତା ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ ବଡ଼ ବିବାଦରେ ମଧ୍ୟସ୍ଥତା କରି ସମାଧାନ କରୁଥିଲେ। ଏହା ମଧ୍ୟ କୁହାଯାଉଛି କି ଗଞ୍ଜାମରେ ହୋଇଥିବା ଗଣଦୁଷ୍କର୍ମର ମଧ୍ୟ ପୀଡ଼ିତାଙ୍କ ଓକିଲ ଥିଲେ ପିତବାସ, ଯେଉଁଥିପାଇଁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କହିବାକୁ ଗଲେ, ପିତବାସଙ୍କ ଉପରେ ଅନେକ ଅପରାଧୀମାନଙ୍କର ଟାର୍ଗେଟ ଥିଲା ବୋଲି ଅନୁମାନ କରାଯାଉଛି। ଭଲ କାମ କରିବାକୁ ଯାଇ ଆଜି ସେ ଶିକାର ହୋଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁଠାରେ ହତ୍ୟା କରାଗଲା, ସେଠାରୁ ପୂର୍ବରୁ ସିସିଟିଭିକୁ କାଢି ନିଆଯାଇଥିଲା। ଯଦି ଦେଖିବା, ପିତବାସଙ୍କୁ ଅନେକ ଦିନରୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା, ଯାହାକୁ ନେଇ ପୁରା ପ୍ରି ପ୍ଲାନ୍ ମୁତାବିକ କରାଯାଇଛି ହତ୍ୟା। ତେବେ ପୋଲିସର ଜେରା ପରେ ଜଣାପଡ଼ିବ ବିହାରୀ ସୁଟରମାନଙ୍କୁ କିଏ ଡକାଇଥିଲା ଏବଂ କିଏ ସୁପାରି ଦେଇଥିଲା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ, ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।